କଳିଙ୍ଗ ସମାଚାର। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଯୋଗୁଁ ସମସ୍ତେ ଆତଙ୍କିତ। ଏଭଳି ଭୟାବହ ଯୁଦ୍ଧ ସ୍ଥିତିରେ ୟୁକ୍ରେନକୁ ଡାକ୍ତରୀ ଶିକ୍ଷା ଗ୍ରହଣ ପାଇଁ ଯାଇଥିବା ବୁର୍ଲା ସହରର ଫାଣ୍ଡିଛକ ଅଞ୍ଚଳର ଅଜି ମଜୁଙ୍କ ପୁଅ ଜାକି ଉଜ୍ ଜମାନ ୟୁକ୍ରେନରେ ଫସି ରହିଛନ୍ତି। ସେ ଖାକିଭର ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ପ୍ରଥମ ବର୍ଷ MBBS ଛାତ୍ର। ଗତ ଡିସେମ୍ବରରେ ସେ ୟୁକ୍ରେନ ଯାଇଥିଲେ। ବର୍ତ୍ତମାନ ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିବା ବେଳେ ସମସ୍ତ ବିମାନ ଚଳାଚଳ ରଦ୍ଦ କରିଦିଆଯାଇଛି। ଜାକି ଭାରତ ଆସିବାକୁ ଟିକେଟ୍ କରିଥିଲେ ହେ ଫସି ଯାଇଛନ୍ତି। ୟୁକ୍ରେନରେ ଫସି ରହିଥିବା ପୁଅ ଜାକିଙ୍କ ସମେତ ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ଆଜି ଅଜିମ ଅଜୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସାକ୍ଷାତ କରି ଆକୁଳ ନିବେଦନ କରିଛନ୍ତି। ଜିଲ୍ଲାପାଳ ଆମର ଶୁଣିଲେ ସବୁ ସେ କହିଲେ କି ଆମେ କେନ୍ଦ୍ର ସରକାର ରାଜ୍ୟ ସରକାର ସବୁ ପ୍ରକାର ଆମେ ନଜର ରଖିଛୁ ସେପଟେ, ଆଉ ଯାହା ସୁବିଧା ଅସୁବିଧା ହେଲେ ଆମେ ଆପଣଙ୍କୁ ଜଣାଇବୁ। ଥିଲା ସେ ମାନେ ସାଇନ୍ସ ଇଏ ମେଡିକାଲ ପଢ଼ିବା ପାଇଁ, ଯେତେବେଳେ ସେ କାଲି ତାର ଫେରିବାର ଥିଲା ଭାୟା ଦୁବାଇ ହେଇକି ଭୁବନେଶ୍ୱର, ଯେତେବେଳେ ସେ ଗଲେ ଏୟାରପୋର୍ଟକୁ ଗଲେ ଏୟାରପୋର୍ଟ ସିଲ୍ ହେଇଗଲା, ଆଉ ସେଠି ଜରୁରୀ ପରିସ୍ଥିତି ଲାଗୁ ହେଇଗଲା ଏମର୍ଜେନ୍ସି, ସେଥିପାଇଁ ସେ ଆସିପାରିଲାନି। ବର୍ତ୍ତମାନ କିଭ୍ ୟୁକ୍ରେନ କ୍ୟାପିଟାଲ ସେଇଠି ସେ ରହିଯାଇଛି ପିଲାଟା, ହେଇଥିଲା ସେ କହୁଛି ବହୁତ ପେନିକ ଅଛି, କିଏ କାହାକୁ ସେ ଇଏ ହେଲ୍ପ କରୁନାହାନ୍ତି, ଆଉ ଆମେ ଗୋଟେ ଜାଗାର ସୁରକ୍ଷିତ ହିସାବରେ ଅଛୁ କିନ୍ତୁ କିଛି ସୁବିଧା ତାଙ୍କୁ ମିଳୁନି। ସେଇଠି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁ ତାଙ୍କ ମାର୍ଫତ ଯାହା କିଛି ସୁବିଧା ହେବ ତାକୁ ସେଠି ରେସ୍କ୍ୟୁ କରିବା ପାଇଁ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।